ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶା ନୋଟିସ୍ ଜାରି ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସୁର ରାଉତରାୟ। କହିଛନ୍ତି ଦୀର୍ଘ 50 ବର୍ଷ ହେଲା କଂଗ୍ରେସ ସହିତ ମୁଁ ଜଡ଼ିତ, କଂଗ୍ରେସ ପାଇଁ ଦିନକୁ 18 ଘଣ୍ଟା ପରିଶ୍ରମ କରିଛି, ଯଦି ଭୁଲ ବଶତଃ ପାର୍ଟିରୁ ବାହାରିଗଲା ଏହାକୁ ନେଇ ଏତେ ଯାତ୍ରା କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପୂର୍ବରୁ ଅନେକ କଂଗ୍ରେସ ନେତା ଏମିତି କହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ମୋତେ କ'ଣ ପାଇଁ କାରଣ ଦର୍ଶା ନୋଟିସ୍ ଦିଆଗଲା, ନୋଟିସ୍କୁ ମୋର ଖାତିର ନାହିଁ ବୋଲି କହିଛନ୍ତି ସୁରେଶ ରାଉତରାୟ। ଏ କାହା ପାଇଁ ଡିସିପ୍ଲିନ୍ ନାହିଁ, ଆମ ପାଇଁ 18 ଘଣ୍ଟା ଖଟୁଛୁ ଆମେ, ଆମର ଖାତିରି ଅଛି, ନହେଲେ ବି କ'ଣ ହେଇଯାଉଛି ରାଜନୀତି। 50 ବର୍ଷ ରାଜନୀତି କଲାଣି, 50 ବର୍ଷ ହେଲା କଂଗ୍ରେସ କାମ କରୁଛି ଭୁବନେଶ୍ୱର ସହରରେ, କେଉଁଠୁ କେତେବେଳେ କ'ଣ ଟିକେ ସ୍ଲିପ୍ କରିଗଲା ଏମିତି ଏଡ଼େ ବଡ଼ ମୋ ବୋପାର ସେ ପେପର ଆଗରେ ବାହାରିଛି, ମୋ ବାବାରେ ସମ୍ବାଦର ଆଗରେ ଶୁଣା, କଂଗ୍ରେସ ପଇସାର ସମ୍ବାଦ ଏଡ଼େ ବଡ଼ ବାହାରିଛି ସମ୍ବାଦ କଂଗ୍ରେସର ଲେଟର ଲଜ୍ଜା। ଆରେ ନେଇଗଲେ ନେଇଯିବେ, ଖାତିରି ଅଛି, ଖାତିରି ଅଛି, ଗୋଡ଼ ଟଣାଟଣି ହଉଛନ୍ତି, ଆମେ ଟିକେ କହିଦେଲୁ ଯେ ଭାସିଗଲା। ଆରେ ନୋଟିସ କରନ୍ତୁ ନହେଲେ ବିଦାୟ କରିଦିଅନ୍ତୁ, ଖାତିର ନାହିଁ, ଆମେ ସଟ୍ ସଟ୍ 18 ଘଣ୍ଟା 20 ଘଣ୍ଟା କଂଗ୍ରେସ ପାଇଁ କାମ କରୁଛୁ, ଡେ ଆଣ୍ଡ ନାଇଟ୍ ଏଇନା ଚାଲୁ ଆମେ ପାଇକ ହଠାତ୍ ପାଇକୁ ନେଇକି ଯାଉଛି ମୁଁ, ଏଇନା ଖାତିରି ଅଛି, ଏଇଠି ଏଇଠି ଆସିଗଲା ଆମ ପାଇକ ଚାଲ, 1 ଲକ୍ଷ ଖାତିରି ଅଛି।